ଜୀବନରେ ଭୁଲି ଯାଆନ୍ତୁ ସେହି ସମୟକୁ ଆପଣ କେବେ କ୍ଷମା କରିବା ପାଇଁ ନୁହେଁ, ଆଉ କ୍ଷମା କରିଦିଅନ୍ତୁ ସେହିମାନଙ୍କୁ ଯାହାକୁ ଆପଣ କେବେ ଭୁଲି ପାରିବେ ନାହିଁ। ଆମ ମନପସନ୍ଦ ଖାଦ୍ୟ ଆମ ପାଇଁ ଦୁଇଟି ଜିନିଷ କରେ, ଆମ ଶରୀର ପାଇଁ ରୋଗ ତିଆରି କରେ। ତେଣୁ ମନପସନ୍ଦର ଖାଦ୍ୟ ନୁହେଁ, ଶରୀର ପସନ୍ଦର ଖାଦ୍ୟ ଖାଆନ୍ତୁ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତା ସନ୍ଧାନ ମିଳିଥାଏ, ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରି ଚାଲନ୍ତୁ। ଯଦି ଉପରବାଲା ସହିତ ଆପଣଙ୍କ ସମ୍ପର୍କ ମଜବୁତ ଅଛି, ତେବେ ମର୍ତ୍ତ୍ୟରେ ଥିବା ମଣିଷ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଝିଅମାନେ ତାଙ୍କ ବାପାଙ୍କୁ ବହୁତ ଭଲ ପାଇଥାନ୍ତି, କାରଣ ସେମାନେ ଜାଣିଛନ୍ତି ଏ ଦୁନିଆରେ ସେଇ ଗୋଟିଏ ଲୋକ ଅଛି ଯିଏ କେବେ ବି କଷ୍ଟ ଦିଅନ୍ତି ନାହିଁ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବେ ସେ ଆପଣଙ୍କୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ଯେତେ ବିଶ୍ୱାସ କରିବେ ସେ ଆପଣଙ୍କୁ ତା'ର ଦୁଇ ଗୁଣା ଫଳ ଦେବ। ସେଥିପାଇଁ କର୍ମ ଉପରେ ବିଶ୍ୱାସ କରନ୍ତୁ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବେ ଯିଏ ଆପଣଙ୍କ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ, ଆଉ ଆପଣଙ୍କ ନିରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ପରିଶ୍ରମରେ ବିଶ୍ୱାସ କରନ୍ତି, ସେମାନେ ଭାଗ୍ୟ ବିଷୟରେ କେବେ ବି କଥାବାର୍ତ୍ତା କରନ୍ତି ନାହିଁ। ଶୋଇଲା ସମୟରେ ଯଦି ବିଲେଇ ଆପଣଙ୍କ ମୁଣ୍ଡକୁ ଚାଟିଦିଏ ତାହେଲେ ଆପଣଙ୍କର ଆଇନଗତ ସମସ୍ୟା ଦେଖାଦେଇଥାଏ। ବୁଦ୍ଧିମାନ ଲୋକ ଖୁବ୍ କମ୍ କଥା କୁହନ୍ତି, ଅଧିକ ଶୁଣନ୍ତି, ଯେତେବେଳେ ଜରୁରୀ ଥାଏ ସେତେବେଳେ କଥା ହୁଅନ୍ତି। ରୂପା ମୁଦି ପିନ୍ଧିଲେ ଚନ୍ଦ୍ର ଗ୍ରହ ମଜବୁତ ରହେ, ଯାହାଦ୍ୱାରା ଅନେକ କାର୍ଯ୍ୟ ଶୁଭ ହୋଇଥାଏ। ରୋଷେଇ ଘର ସବୁବେଳେ ଦକ୍ଷିଣ ପୂର୍ବ ଦିଗକୁ ରହିବା ଆବଶ୍ୟକ। ରୋଷେଇ ଘରେ ଫ୍ରିଜ୍ ରଖନ୍ତୁ ନାହିଁ, ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, ଖାଇବା ପରେ ତୁରନ୍ତ ଚା କଫି ପିଅନ୍ତୁ ନାହିଁ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସ୍ରେ ପାଣି ପିଅନ୍ତୁ ଏବଂ କଂସା ପାତ୍ରରେ ଖାଦ୍ୟ ଖାଆନ୍ତୁ। ସେଜରୁ ଉଠିଲା ପରେ ବିଛଣା ଅସଜଡ଼ା ରଖିଲେ ଶନି ଓ ରାହୁଙ୍କ କୁଦୃଷ୍ଟି ପଡ଼େ। ସବୁବେଳେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏହାଦ୍ୱାରା ବହୁ ଶୁଭଫଳ ମିଳିଥାଏ। ଜୀବନ ଏକ ସଂଘର୍ଷ, ସଂଘର୍ଷରେ ଅନେକ ବାଧାବିଘ୍ନ ଆସିବ, ସେଥିପାଇଁ ବାଧାବିଘ୍ନକୁ ଲଢ଼ିବା ଜାଣ, ତାଠାରୁ ଦୂରେଇ ଯାଆନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ ଗୁରୁଜନଙ୍କ କଥାକୁ କେବେ ହେୟ ଜ୍ଞାନ କରନ୍ତୁ ନାହିଁ। ଭାଇ ଭଉଣୀ ପରସ୍ପର ଯେତେ କଳି ଲାଗିଲେ ମଧ୍ୟ ଯଦି ନିଜ ଭାଇ କିମ୍ବା ନିଜ ଭଉଣୀକୁ ଆଉ ଜଣେ କିଛି କହିଦିଏ ତାହେଲେ ସେ ଭାଇ କିମ୍ବା ଭଉଣୀ ସେହି ସହିପାରେ ନାହିଁ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ, ରବିବାର ଦିନ ସୂର୍ଯ୍ୟଙ୍କର ବାର ହୋଇଥାଏ। ଭଗବାନ ସମସ୍ତଙ୍କୁ ସମ୍ମାନ ଭାବେ ଗଢ଼ି ନାହାନ୍ତି, ତେଣୁ ଯେତେ ଯେମିତି ସେ ସେତିକିରେ ଖୁସି ହେବା ଶିଖ। ମଣିଷକୁ ଯେତେ ଦେଲେ ମଧ୍ୟ ସେ ଖୁସି ହୁଏନି, ସେ ସବୁବେଳେ ତାଠାରୁ ଅଧିକ ଆଶା କରେ। ଷୋହଳ ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ମୂର୍ଖ ଲୋକ ସବୁବେଳେ ନିଜକୁ ଠକି ଅନ୍ୟକୁ ଭୁଲ ପ୍ରମାଣିତ କରିବାକୁ ସର୍ବଦା ଚେଷ୍ଟା କରନ୍ତି। ସବୁବେଳେ ସିଧା ଛିଡ଼ା ହୁଅନ୍ତୁ, ଲୋକଙ୍କ ସହିତ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ, ସବୁବେଳେ ଅନ୍ୟମାନଙ୍କ ପାଇଁ ସହଜରେ ଉପଲବ୍ଧ ହୁଅନ୍ତୁ ନାହିଁ, ସବୁବେଳେ ଅନ୍ୟମାନଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ବନ୍ଦ କରନ୍ତୁ, ସବୁବେଳେ ବସିକି ପାଣି ପିଅନ୍ତୁ।
गुरुवार दिन आमिष खातु ना, यह माता लक्ष्मीकर प्रिय बार होता। गुरुवार दिन तुलसी गच्छरे क्षीर अर्पण करंतु, मंगलकारी हुए। दिन परे राती आसे, सेमिति दुख परे सुख आसे और सुख परे दुख, एमिति जीवन रे सुख दुख लागी रही थाए। मंदिर को गले सर्वप्रथमे बाहन को प्रणाम करी तापरे मंदिर रे ठाकुर को दर्शन करिबा उचित। जीवन रे सर्वप्रथमे गोटे भल मनीष होबा उचित। स्वार्थपर दुनिया रे निस्वार्थपर मनीष खोजा बहुत कष्ट। सबुबेले भाविचिंति काम करंतु, सबुबेले पितामाता सेवा करंतु।